ହୁଏ ତ ପଚାରିପାର ବେଳ ବୁଡ଼ ବୁଡ଼ ହେଲାଣି, କେଉଁ ବେଳାରେ କେଉଁଠି କେମିତି କି ଫୁଲ ଫୁଟିବ ଯେ, ହେଲେ ଜାଣି ରଖ, ହେଲେ ଜାଣି ରଖ, ଏ ବେଳ ତ ଫୁଲ ଫୁଟିବାର। ମାଟି ଅଛି ମାନେ ପବନ ବୋହି ଆଣିବ ମେଘ, ନିଶ୍ୱାସରେ ବି ଅଛି ବିନ୍ଦୁ ବିନ୍ଦୁ କାକର, ବିଶ୍ୱାସରେ ଅଛି ବର୍ଷିଯିବାର ମାତାଳପଣ। ମେଘ ଅଛି ମାନେ ଫୁଲ ଫୁଟିବ, ଏଇ କୁହେଳି ଘେରା ଗୋଧୂଳି ବେଳାରେ ଖରା ସବୁ ନିଜ ଧାସରେ ଜଳିଗଲା ପରେ ରଙ୍ଗ ଯାହା ବି ହେଉ ଫୁଲଟିଏ ତ ନିଶ୍ଚୟ ଫୁଟିବ। ଗଛରେ ଥାଉ ନ ଥାଉ ପତ୍ର, ଦିଶୁ ନ ଦିଶୁ ପର୍ବତର ମେଘଳ ମୁହଁ, ଝରଣାର କାଚକେନ୍ଦୁ ପାଣିରେ ଉଠୁ ନ ଉଠୁ କୁନି କୁନି ଢେଉ, ପକ୍ଷୀର ଦିହ ଉଲୁସା କାକଳିରେ କିନ୍ତୁ ଫାଟି ପଡ଼ିବ ମାଟି, କଜଳପାତିର ଲାଞ୍ଚ ପରି ଦ୍ୱିଭାଗ ହେବ ଜରାୟୁରେ ଅସ୍ତ୍ୟବସ୍ତ ବୀଜ, ସପ୍ତର ମଟାଳ ମାଟିରେ କବିତାର ଫୁଲଟିଏ ତ ନିଶ୍ଚୟ ଫୁଟିବ। କହମାନଙ୍କ ବୁନ୍ଦା ବୁନ୍ଦା ଲୁହରେ ବତୁରିଯିବ ମାଟି, ଆକାଶରୁ ଝରି ପଡ଼ିବ ନୀଳ ନୀଳ ପ୍ରତିଶ୍ରୁତି, କାଦୁଅ ଗହଣା ନାଇ ଫୁଲେଇ ହେବ ମାଟି, ଡେଣା ପିନ୍ଧି ଫୁଲ ମାଗିବ ଆକାଶ, ପୃଥିବୀର ଛାତି ଫଟେଇ ଅଙ୍କୁରିତ ହେବ ନିଶ୍ୱାସର ଫୁଲ ଗଛ, ଫୁଲ ଫୁଟିବ। ଫୁଲ ଫୁଟିବା ଆଉ କ'ଣ କି ଯେ, ଧୀରେ ଧୀରେ ଆକାଶାଇ ଯିବା ତ। ଯେ ଯାଏଁ ଧୂସର ପାପୁଲିରେ ଅଛି ସବୁଜ କ୍ଷତିମାନଙ୍କର ସମତଳ ହୋଇଯିବାର ମାନଚିତ୍ର, ଅଛି ଲୁହ ଲହୁ ସ୍ୱେଦଙ୍କର ମାଟି ମନସ୍କ ଅବରୋହଣ, ମାଟି ତ ଭିଜିବ, ପତ୍ରେଇ ଯିବ ପ୍ରେମ, ହାତ ବଢ଼େଇ ଦେବ ଶୂନ୍ୟକୁ ମହାଶୂନ୍ୟକୁ। ଫୁଲ ଫୁଟିବା ଆଉ କ'ଣ କି, ସବୁ ଶୂନ୍ୟତାକୁ ଠୁଳ କରି ପୂର୍ଣ୍ଣ ହୋଇଯିବାର ଅଭିପ୍ସା ଛଡ଼ା।